କେତେ ବାଳ ଘଣ୍ଟା ତ ପିନ୍ଧିନି ସମୟ ଦେଖୁଛି କୁଆଡ଼େ ଗଲେ କହୁଥିଲେ ସକାଳେ ଆସିବେ ବୋଲି। ଆରେ କୁଆଡେ ଗଲ ଜଲ୍ଦି ଆସ ଗାଡି ଆସିଗଲା। ଆରେ ଗଲ କୁଆଡେ ଆରେ ଏ ଡାଲାମା ହୁଁ ତୁ କୁଆଡ଼େ ବାହାରିଲୁ? ସାର୍ ପରା କହିଥିଲେ ତୋ ୱାଇଫ୍ ହିରୋଇନ୍ ହବ। ମୁଁ କଣ ହିରୋଇନ୍ ନୁହଁ? ତୁ ହିରୋଇନ୍ କେବେ କାଲି ଆଖିରେ ଦେଖିଛୁ? ନା। ଦେଖିବୁ ହଁ। ଆ ଦେଖ। ଏ ଡାଲାମା ମୁଁ ତ ତତେ ହିରୋଇନ୍ ଭାବରେ ନେଇପାରିବିନି ହେଲେ ଡିରେକ୍ଟରକୁ କହିକି ଗୋଟେ ରୁଲ୍ ତୋ ପାଇଁ ମୁଁ ସେଟ୍ କରିପାରିବି। ଥରେ ଭାବିଲୁ ଶୀତ ଦିନ ହେଉଛି ଲଭ୍ର ମୋର ଗୋଟେ ଜାଗାରେ ବସିକି ନିଆଁ ସେକାସୁକି ହେଉଛୁ। ସେ ଯେଉଁ ନିଆଁ ଜଳୁଛି ସେ ପୋଡ଼ା କାଠରୁ ତୁ ଗୋଟେ କାଠ ହେଇପାରିବୁ କି? ତୁ ତ ଏମିତିରେ ଗୋଟେ ପୋଡ଼ା କାଠ ଭଳିଆ ଦେଖାଯାଉଛୁ। ଥରେ ଭାବିଲୁ ଲଭ୍ର ମୋର ନାଲି ଶାଢ଼ୀ ଗୀତ ବାଜୁଛି ଆମେ ନାଚୁଛୁ। ମୋ ବାରିକାନି କେବେ ଶୁଖିବ କି ଚିତ ପକା ତୋର ସେଇ ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ। ଦେଖିଲୁ କେମିତି ଲାଗିଲା? ଏବେ ଭାବିଲୁ ତୁ ମୁଁ ନାଲି ଶାଢ଼ୀ ଗୀତରେ ନାଚୁଛେ। ମୋ ବାରିକାନି କେବେ ଶୁଖିବ କି ଏବେ ଏମିତି ଏମିତି କଣ କରୁଛୁ? ଭଲସେ ନାଚୁଛୁ। ମୁଁ କଣ ଜାଣିଛି? ତୁ ଜାଣିନୁ ମୋ ସାଇ କାହିଁ ନାଚିବ କହିଛୁ? ଆଉ ଥରେ ନାଚ ଭଲସେ। କ୍ୟାମେରାମ୍ୟାନ୍ ଆଉ ଥରେ ଆକ୍ସନ୍। ବାରିକାନି କେବେ ଶୁଖିବ କି ଭଲ ଜିନିଷ ତ ସାଇ ନାଚିବି ବା। ମୋ ଲଭ୍ ତୋଠୁ କେତେ ଭଲ।